ଏବେ ଯୋଉ ମୁଁ ନିଜେ ଅର୍ଗାନାଇଜେସନ କରିଛି, ମୁଁ ଆଉ ମୋ ପାର୍ଟନର ଶତାବ୍ଦୀ, ଆମେ ଯୋଉ ଅର୍ଗାନାଇଜେସନ କରିଛୁ, ସେ ଅର୍ଗାନାଇଜେସନ ହେଲା ସେବା ନିକେତନ ଫାଉଣ୍ଡେସନ। ଆମେ ଆମର ମୁଖ୍ୟ କାମ ହଉଛି ପଞ୍ଚାୟତରେ ଯୋଉ ଗଭର୍ଣ୍ଣମେଣ୍ଟର ସ୍କିମ୍ ଚାଲିଛି, ସେଇ ସ୍କିମ୍ ବିଷୟରେ ଲୋକଙ୍କୁ ସଚେତନ କରିବା। ଲୋକମାନେ ଅଧିକରୁ ଅଧିକ କେମିତି କେମିତି ସେ ସ୍କିମ୍ର ଲାଭ ପାଇବେ, ସେ ବିଷୟରେ ଲୋକଙ୍କୁ ଜଣେଇଦେବା। ଆମେ ତିନିଟା ମୁଖ୍ୟ ଉଦ୍ଦେଶ୍ୟ ନେଇ କାମ କରୁଛୁ। ଗୋଟେ ହଉଛି ଏଜୁକେସନ, ଶିକ୍ଷା ଉପରେ କାମ କରୁଛୁ। ଲୋକମାନଙ୍କୁ କେମିତି ନୈତିକ ଶିକ୍ଷା ଦେଇଯାଇପାରିବ, ପ୍ରପର ଶିକ୍ଷା ଦେଇଯାଇପାରିବ, ସ୍କୁଲ ପିଲାମାନଙ୍କୁ କେମିତି ଆମେ ଏଜୁକେସନ ଦବୁ, ସେ ବିଷୟରେ ଆମେ କାମ କରୁଛୁ। ଦ୍ୱିତୀୟ କାମ ହଉଛି ଏମ୍ପ୍ଲୟମେଣ୍ଟ, କେମିତି ରୋଜଗାର ଲୋକ କରିପାରିବେ, ସେ ବିଷୟରେ ଆମେ ଗୁଡାଏ ଅନଲାଇନ ଟ୍ରେନିଂ ଦଉଛୁ ଆଉ ଅଫଲାଇନ ଟ୍ରେନିଂ ମଧ୍ୟ ପ୍ରୋଭାଇଡ କରୁଛୁ। ତୃତୀୟ କାମ ହେଲା ଏମ୍ପାୱାରମେଣ୍ଟ, ସଶକ୍ତିକରଣ, ଯେ ଗାଁରେ ବା ଆମ ଅଞ୍ଚଳରେ ଯୋଉ ଲୋକ ଅଛନ୍ତି, ସେ ମହିଳା ହୁଅନ୍ତୁ, ଯୁବକ ହୁଅନ୍ତୁ, କେମିତି ନିଜକୁ ସଶକ୍ତ କରିବେ। ରୋଜଗାର ହେଲେ ସଶକ୍ତ ହେବେ, ସୂଚନା ମିଳିଲେ ସଶକ୍ତ ହେବେ। ଯଦି ଆମେ ଲିଡରସିପ କ୍ୱାଲିଟି ଆମ ଭିତରେ ବାହାରିଲା, ତେବେ ଆମେ ମଧ୍ୟ ସଶକ୍ତ ହେଇପାରିବା। ତ ଏଇ ବିଷୟରେ ଆମେ ଯୋଉ କାମ କରୁଛୁ, ଆମେ ଗୋଟେ ଆପ୍ ଲଞ୍ଚ କରିଛୁ, ସେବା ନିକେତନ ବୋଲି ମୋବାଇଲ ଆପ୍ ଲଞ୍ଚ କରିଛୁ। ମୋବାଇଲ ଆପ୍, ଏ ତିନିଟାଙ୍କ ଜିନିଷ ସେ ମୋବାଇଲ ଆପରେ ଆପଣଙ୍କୁ ମିଳିଯିବ। ଯଦି ଆପଣ ଚାହୁଁଛନ୍ତି ଆପଣ ସ୍କୁଲରେ ପିଲାମାନଙ୍କୁ କିଛି ଏଜୁକେସନ ଦେବା ପାଇଁ, ତ ସେଠି ଆପଣ କଣ କରିପାରିବେ? ସେ ପିଲାଙ୍କୁ ଆପଣ ବ୍ରେନ୍ ପାୱାର ଡେଭଲପମେଣ୍ଟ କେମିତି ହେଇପାରିବ, ପଢି ପାରୁନାହାନ୍ତି, କେମିତି ତାଙ୍କର ପାଠ ମନେ ରହିବ, ବା ଯଦି କୌଣସି ଇଣ୍ଟରଭ୍ୟୁ ଫେସ୍ କରିବାକୁ ଯାଉଛନ୍ତି, ସେମାନେ କେମିତି ଫେସ୍ କରିବେ, ସିଭି ରାଇଟିଂ କେମିତି କରିବେ, କିମ୍ବା ଯେକୌଣସି ପ୍ରକାର ଇଣ୍ଟରଭ୍ୟୁ ପାଇଁ ପ୍ରିପାରେସନ ହଉଛନ୍ତି, ସେଥିପାଇଁ ସେ ମକ୍ ଟେଷ୍ଟ କେମିତି କରାଯାଇପାରିବ, ସବୁ ପ୍ରକାର ଟେଷ୍ଟ ସେଠି ତାଙ୍କର ଦିଆଯାଇଛି। ଚାର୍ଜେସ୍ ବହୁତ କମ ରଖାଯାଇଛି। 200 ଟଙ୍କା ଦେଲେ ଗୋଟିଏ ପିଲା ଗୋଟିଏ ବର୍ଷ ପର୍ଯ୍ୟନ୍ତ ସେଠି ପାଠ ପଢିବ ଆଉ ଗୋଟିଏ ବର୍ଷ ପର୍ଯ୍ୟନ୍ତ ମକ୍ ଟେଷ୍ଟ ଦବ। ଆଉ ସେଥିରେ ମଧ୍ୟ ଆପଣ ଯୋଉମାନେ କାମ କରିବା ପାଇଁ ଚାହିଁବେ, ସେଥିରେ ମଧ୍ୟ ଆପଣଙ୍କୁ ଭଲ ପଇସା ମିଳିବ। ସେବା ନିକେତନ ଫାଉଣ୍ଡେସନ କଣ ଆପଣଙ୍କୁ ଦବ, ମୁଁ ସେ ଭିତରେ ଧୀରେ ଧୀରେ କହି କହିକା ଯାଉଛି ଯେ ସେଥିରେ ଆପଣଙ୍କୁ ପଇସା ମିଳିବ। ଦ୍ୱିତୀୟ କଥା, ପିଲାଟା ପଢିବ, ସେଟା କେତେ ବର୍ଷ ପିଲା ସେ ପଢିବ? ମାନେ ଷଷ୍ଠ ଶ୍ରେଣୀରୁ ଆରମ୍ଭ କରି କଲେଜ ପିଲା ପର୍ଯ୍ୟନ୍ତ ପାଠ ପଢି ପାରିବ। ଯିଏ ଚାହୁଁଛି ବ୍ରେନ୍ ପାୱାର ଡେଭଲପମେଣ୍ଟ କରିବା ପାଇଁ, ତାକୁ ଆପଣ ପଞ୍ଚମ ଶ୍ରେଣୀ ପିଲାକୁ ଆପଣ କୋର୍ସ କରେଇ ପାରିବେ। କୋର୍ସ କୋଉଠି ହବ? ସେ ମୋବାଇଲରେ କରିବ, ଅନଲାଇନରେ। ମୋବାଇଲରେ ଅଲରେଡି ଅପଲୋଡ ହେଇକି, ତାକୁ କୌଣସି ସମୟ ନାହିଁ। ସେ ଯେତେବେଳେ ତା ଫ୍ରି ହେଲା, ସେତେବେଳେ ସେ ପଢିବ। ସେଥିପାଇଁ ନାଇଁ ଯେ ମୁଁ 5ଟା ବେଳେ ପଢେଇବି କି 7ଟା ବେଳେ ପଢେଇବି, ସେ ସେଇ ଟାଇମରେ ଏନଗେଜ ହବ, ସେମିତି ନାହିଁ। ସେ ରାତି 9ଟା ବେଳେ ଚାହିଁବ, ମୋ ଫ୍ରି ହେଲେ ମୁଁ ମୋବାଇଲ ଅନ୍ କରି ମୁଁ ପଢିବି। କିମ୍ବା ତା ଘରେ ମୋବାଇଲ ନାହିଁ, ତା ପାଖରେ ମୋବାଇଲ ନାହିଁ, ତା ବାପା ପାଖରେ ମୋବାଇଲ ଅଛି। ବାପା କୋଉଠୁ କାମରୁ ଯାଇଛନ୍ତି, କାମରୁ ଫେରିଲେ, ପୁଅକୁ ମୋବାଇଲ ଦେଲେ, ଝିଅକୁ ମୋବାଇଲ ଦେଇଦେଲେ, ସେ ତାର ସେଇ ସମୟରେ ମୋବାଇଲ ଦେଖିଲା। ସେ ଯୋଉ କୋର୍ସ, ସେ କୋର୍ସ ତାର କଲା, ସେ କୋର୍ସ ପାଇଁ ସେ ପ୍ରିପେୟାର ହେଲା। ଗୋଟିଏ ବର୍ଷ ପାଇଁ ପ୍ରିପେୟାର ହବ, କିଛି ଅସୁବିଧା। ସେ ଗୋଟେ ବର୍ଷ ପାଇଁ 200 150 ଟଙ୍କାର କୋର୍ସ ଫି ଗୋଟେ ବର୍ଷ ପାଇଁ। ଆଉ ଦିନକୁ କେତେ ପଡୁଛି? 50 ପଇସା ବି ପଡୁନାହିଁ। ଆଉ ଏତେ ସହଜରେ କଣ ହେଇପାରିବ? ଯେହେତୁ ଆମେ ସୋସିଆଲ ୱାର୍କ ପାଇଁ କାମ କରୁଛୁ, ତେଣୁ ଗୋଟିଏ ଗୋଟିଏ କୋର୍ସକୁ ଗୋଟେ ଦିନରେ 1 ଟଙ୍କା ମଧ୍ୟ ପଡୁନାହିଁ, 50 ପଇସାରୁ କମ ମଧ୍ୟ ପଡୁଛି। ତ ସେଇଭଳିଆ କୋର୍ସ ସେ କରିପାରିବେ। ଆଉ ସେଥିରେ ସେଇ ଯୋଉ କୋର୍ସକୁ ଆପଣ ଏନରୋଲ କରେଇ ପାରିବେ, ସେଥିରେ ବୋଧେ ଆପଣଙ୍କୁ 70 ଟଙ୍କା ଲେଖାଏଁ, ବୋଧେ 50ରୁ 70 ଟଙ୍କା ଏମିତି କଣ ଅଛି ମିଳିବ, 70 ଟଙ୍କା ପର। ଧରନ୍ତୁ ଆପଣ ଗୋଟେ ସ୍କୁଲକୁ ଗଲେ, ସେ ସ୍କୁଲରେ 200 ପିଲା ପଢୁଛନ୍ତି। 200 ପିଲାକୁ ଆପଣ ଏନରୋଲ କରିଦେଲେ, ଗୋଟିଏ ପିଲାଠୁ 70 ଟଙ୍କା ପାଇବେ। ଆପଣ ଗାଁରେ କେତେ ପିଲା ଅଛନ୍ତି, ସେ ପିଲାଙ୍କୁ ଆପଣ ଏନରୋଲ କରେଇଦେଲେ, ସ୍କୁଲକୁ ଯିବା ଦରକାର ନାହିଁ। କଲେଜ ପଢୁଆ ପିଲା ଅଛନ୍ତି, ତାକୁ ଏନରୋଲ କରେଇଦେଲେ, ପଇସା ପାଇଲେ ବସ। ଆଉ ଏ କାମ କରି ଭଲ ପଇସା ରୋଜଗାର କରିପାରିବେ। ଦ୍ୱିତୀୟ କଥା ହେଲା ଏମ୍ପ୍ଲୟମେଣ୍ଟ। ଆମେ କଣ କରୁଛୁ? କେମିତି ଅନଲାଇନରେ ରୋଜଗାର କରାଯାଇପାରିବ। ମୋବାଇଲରେ ଆପଣ ସବୁବେଳେ ରିଲ୍ସ ଦେଖୁଛନ୍ତି, ଫେସବୁକ୍, ହ୍ୱାଟ୍ସଆପ, ଇନଷ୍ଟାଗ୍ରାମ, ୟାକୁ ଚଲାଉଛନ୍ତି। ଆମେ ଚିନ୍ତା କଲୁ, ମୋବାଇଲ କି ବ୍ୟବହାର କରି ପଇସା କେତେ ରୋଜଗାର କରାଯାଇପାରିବ। ମୁଁ ଜବ୍ କରୁଥିଲି, ଟାଟା ଷ୍ଟିଲ୍ ଫାଉଣ୍ଡେସନରେ କାମ କରୁଥିଲି, ମୁଁ ଛାଡ଼ିଦେଲି। ମୁଁ ଏବେ କଣ କରୁଛି? ମୁଁ ଚାକିରି କରୁନାହିଁ। ମୁଁ ପୂର୍ବରୁ ଗଭର୍ଣ୍ଣମେଣ୍ଟ ଚାକିରି କରିଥିଲି, ଛାଡ଼ିଦେଲି। ତାପରେ ଆସି ଟାଟା ଷ୍ଟିଲ୍ ଫାଉଣ୍ଡେସନ କାମ କଲି। ମୁଁ ତାପରେ ଚାକିରି ଛାଡ଼ିଦେଲି। ଏବେ ଲୋକଙ୍କୁ ଶିଖଉ ତମେ କେମିତି ରୋଜଗାର କରିବ। କେବଳ ମୁଁ ଶିଖଉନି, ଆଉ ସେ ମାଧ୍ୟମରେ ମୁଁ ଯେମିତି ରୋଜଗାର କରିଛି, ସେଇଟା ଲୋକଙ୍କୁ ଶିଖଉଛି। ଏଇଭଳିଆ କାମ କର, ତମେ ରୋଜଗାର କରିପାରିବ। ଖାଲି ଗୋଟେ ସ୍ମାର୍ଟ ଫୋନ ଯଦି ତମ ପାଖରେ ଥିବ, ଏଇଭଳିଆ ଗୋଟେ ମୋବାଇଲ ତମ ପାଖରେ ଥିବ, ତମେ ଘରେ ବସି ରୋଜଗାର କରିପାରିବ। ଯିଏ ଫେସବୁକ୍ ଚଲାଉଛି, ହ୍ୱାଟ୍ସଆପ ଚଲାଉଛି, ଇନଷ୍ଟାଗ୍ରାମ ଚଲାଉଛି, ସେ ରୋଜଗାର କରିପାରିବ। ଏ କୋର୍ସ ମଧ୍ୟ ସେବା ନିକେତନ ଆପରେ ଉପଲବ୍ଧ। ବେଶୀ ପଇସା ନୁହେଁ, 129 ଟଙ୍କା, ମାନେ 25 ପଇସା ବି ଦିନକୁ ପଡୁନି। ବର୍ଷେ ପର୍ଯ୍ୟନ୍ତ ଆପଣ ଇଏ କରିବେ। ଆମର ଅନଲାଇନ କ୍ଲାସ ହଉଛି। ଆମକୁ ଆମେ ଆପଣଙ୍କୁ ଇଏ କରିଦେବୁ ଯେ କୋଅର୍ଡିନେଟ କରେଇଦେବୁ, କେମିତି କାମ କରିବେ, କେମିତି ମାର୍କେଟିଂ କରିବେ, ସବୁ ଆମେ ଶିଖେଇଦେବୁ। ଦ୍ୱିତୀୟ ଗୋଟେ କୋର୍ସ ଅଛି ପାର୍ଟ ଟାଇମ ୱାର୍କ, ଯେ ତାକୁ ଛାଡିକି ଅନେକ ପ୍ରକାର ପାର୍ଟ ଟାଇମ କାମ ଅଛି, ଯୋଉଟା କି ଆମେ ଘରେ ବସି କରିପାରିବା, ମାନେ ମୋବାଇଲରେ କରିପାରିବା, ଅନଲାଇନ। ଆଉ ଅଫଲାଇନ ମଧ୍ୟ କରିପାରିବା। ତ ସବୁ ପ୍ରକାର ସେ ସିଏ ଗୋଟେ କୋର୍ସ ଅଛି, 249 ଟଙ୍କା ତା ଦାମ। ଆପଣ ତାକୁ କଲେ 100 ଟଙ୍କା ପାଇବେ। ଗୋଟିଏ କୋର୍ସ ଯଦି କାହାକୁ ଏନରୋଲ କରିଦିଅନ୍ତି, ଆପଣଙ୍କୁ 100 ଟଙ୍କା ମିଳିବ। ମୁଁ ଓପନଲି କହୁଛି ଯେ ଆମେ ଯଦି 249 ଟଙ୍କାରେ ଗୋଟେ କୋର୍ସ ଜଣେ କରୁଛି, ଆପଣଙ୍କୁ 100 ଟଙ୍କା ଦିଆଯାଉଛି, ସଂସ୍ଥା କେତେ ପଇସା ପାଉଛି? 149 ଟଙ୍କା। ତା ଦେହରେ ଯିଏ ପ୍ଲାଟଫର୍ମ ଚାର୍ଜ ଅଛି, ମାର୍କେଟିଂ ଅଛି, ଆମ ଟ୍ରାଭେଲିଂ ଅଛି, ମାନେ କହିବାକୁ ଗଲେ ନୋମିନାଲ ଚାର୍ଜ। ସେଟା ଆମେ କିଛି ଚାର୍ଜ ହିଁ ରଖୁନା। ଆମେ ଚାହୁଁଛୁ ଯୋଉ ପିଲା କାମ କରୁଛି, ସିଏ ତାର ଉପକୃତ ହଉ, ସିଏ ତାର ରୋଜଗାର କରୁ।